ସୁଇସାଇଡ଼ କରିବାକୁ ବି ପଛେଇବିନି। ମୋ ପରିବାର ମୁଁ ପାଞ୍ଚ ଜଣ ଯାକ ସୁଇସାଇଡ଼ କରିବାକୁ ମୋତେ ସରକାର ଅନୁମତି ଦିଅନ୍ତୁ। ଏକୋହ ହେଉଛି ଜଣେ ବାପାର। ତିନି ବଢ଼ିଲା ସନ୍ତାନଙ୍କ ଏଭଳି ଅବସ୍ଥା ଦେଖି କୋଉ ବାପା ବା କୋହ ସମ୍ଭାଳି ପାରିବ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଉଗାଳପୁର ଗାଁର ଟୁକୁଦତ୍ତ ସାମନ୍ତରାୟଙ୍କ ତିନି ସନ୍ତାନ ଏବେ ଅଜଣା ରୋଗରେ ଆକ୍ରାନ୍ତ। ନା ଖାଇପାରୁଛନ୍ତି, ନା କିଛି କାର୍ଯ୍ୟ କରିପାରୁଛନ୍ତି, କେବଳ ଭାଗ୍ୟକୁ ଆଦରି ବିଛଣାରେ ପଡ଼ି ରହିଛନ୍ତି। ପ୍ରଥମେ ଦଶମ ଶ୍ରେଣୀରେ ପଢ଼ିବା ବେଳେ ପୁଅ ବିଶ୍ୱରଞ୍ଜନ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ପରେ ଯୁକ୍ତ ତିନି ଦ୍ୱିତୀୟ ବର୍ଷରେ ଝିଅ ଡେଜି ମଧ୍ୟ ସମାନ ରୋଗରେ ଆକ୍ରାନ୍ତ ହେଲେ। ଆଉ ଏବେ ସାନ ଝିଅକୁ ମଧ୍ୟ ଏହି ରୋଗ କବଳିତ କରିଛି। ସମସ୍ତ ପୁଞ୍ଜି ଖର୍ଚ୍ଚ କରିବା ପରେ ମଧ୍ୟ ରୋଗ ଭଲ ହୋଇନଥିବାରୁ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ଆଖି ଦେଖାଲାନି, ଏଖାନେ କଥା ହେଲି, ଚାଲିପାରିଲିନି। ଏମିତି ବହୁତ ପଇସା ଯିଏ ଯାହା କହିଲା ବହୁତ ଆଡ଼େ ବହୁତ ଯାଇକି ବହୁତ ପଇସା ଖର୍ଚ୍ଚ ହେଲାଣି। ଆଠ ଦଶ ଲକ୍ଷ ବାର ଲକ୍ଷ ପରେ ଖର୍ଚ୍ଚ ହେଇଗଲାଣି। ଆଉ ମୁଁ ବିଲବାଡ଼ି ସବୁ ବିକ୍ରି କରିସାରିଲାଣି, ସୁନା ଚିହ୍ନଟା ବି ନାହିଁ। ମୁଁ ସୁଇସାଇଡ଼ କରିବାକୁ ବି ପଛେଇବିନି। ମୋ ପରିବାର ମୁଁ ପାଞ୍ଚ ଜଣ ଯାକ ସୁଇସାଇଡ଼ କରିବାକୁ ମୋତେ ସରକାର ଅନୁମତି ଦିଅନ୍ତୁ, ନଚେତ ମୋ ପିଲାଙ୍କୁ ନେଇ କୌଣସି ମେଡ଼ିକାଲରେ ସରକାରୀ ଅନୁଦାନ କିଛି ସାହାଯ୍ୟ କରନ୍ତୁ, ଅନ୍ୟ ମେଡ଼ିକାଲରେ ମୋତେ କିଛି ସାହାଯ୍ୟ ସହଯୋଗ ନେଇ କରନ୍ତୁ। ଝିଅଙ୍କୁ ଭଲ କରିବାକୁ ସବୁ ଡାକ୍ତରଖାନାରେ ଦେଖାଇ ସାରିଲେଣି ବାପା ମା। ପାଖରେ ଯାହା ସମ୍ପତ୍ତି ଥିଲା ସବୁ ଚିକିତ୍ସାରେ ଖର୍ଚ୍ଚ ହୋଇଗଲାଣି। ଆଉ ଏବେ ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ସରକାରଙ୍କୁ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ। ନିଶ୍ଚିତ ଭାବେ ମୋ ପଞ୍ଚାୟତ ତରଫରୁ ଯଥାସମ୍ଭବ ମୁଁ ସାହାଯ୍ୟ ସହଯୋଗ କରିବି ଏବଂ ଅଞ୍ଚଳବାସୀଙ୍କୁ ନିବେଦନ କରୁଛି, ସେମାନେ ମୁକ୍ତ ହସ୍ତରେ ସେମାନଙ୍କୁ ସହଯୋଗ କରନ୍ତୁ, ତାଙ୍କ ପରିବାରଟି ଉପକୃତ ହେଉ। ଏବଂ ସରକାରଙ୍କୁ ନିବେଦନ କରୁଛି ତାଙ୍କର ଉନ୍ନତମାନର ଚିକିତ୍ସା ପାଇଁ ସହଯୋଗ କଲେ ପରିବାରଟି ମଙ୍ଗଳ ହୋଇପାରିବ। ପିଲାଙ୍କ ଚିକିତ୍ସା ପାଇଁ କୌଣସି ସାମାଜିକ ଅନୁଷ୍ଠାନ କିମ୍ବା କୌଣସି ସଦୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କର ଅର୍ଗସ୍ ନ୍ୟୁଜ୍।